ମୋଦିଙ୍କ ଦ୍ୱିତୀୟ ପାଳିରେ ପ୍ରଥମ ସମ୍ପ୍ରସାରଣ ପ୍ରସଙ୍ଗରେ ସନ୍ଧ୍ୟା 6ଟାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଜ୍ୟୋତିରାଦିତ୍ୟ ସର୍ବାନନ୍ଦ ଓ ସୁଶୀଲ ମୋଦିଙ୍କୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଏ ଚର୍ଚ୍ଚାର ଅନ୍ତ ଘଟିଛି। ବିଶ୍ୱେଶ୍ୱର ଟୁଡୁ ଏନେଇକି ପୁରା ସ୍ପଷ୍ଟୀକରଣ ରଖିସାରିଛନ୍ତି ଯେ ସେ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି ଏବଂ ଏହା ସହିତ ତାଙ୍କୁ କେଉଁ ବିଭାଗ ଦିଆଯାଉଛି, ଖାସ୍ କରି ପ୍ରଧାନମନ୍ତ୍ରୀ ତାଙ୍କୁ କେଉଁ କାର୍ଯ୍ୟ ତୁଲାଇବା ପାଇଁ ଦାୟିତ୍ୱ ଦେଉଛନ୍ତି, ୟା ଉପରେ ମଧ୍ୟ ଫୋକସ୍ ରହିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୂଆ ମନ୍ତ୍ରିମଣ୍ଡଳର ନୂଆ ରୂପରେଖ ଦେବା ପାଇଁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପୁରା ଦକ୍ଷ ବିଶିଷ୍ଟ ପ୍ରାୟ ସମସ୍ତ ମନ୍ତ୍ରୀ ଦକ୍ଷତା ବିଶିଷ୍ଟ ଏବଂ ଖାସ୍ କରି ଯେଉଁମାନେ ୟଙ୍ଗ ରହିଛନ୍ତି ବା ଯୁବପିଢ଼ିଙ୍କୁ ଏଥିରେ ସାମିଲ କରାଯାଇଛି। ଆଉ ୟା ଭିତରେ ମଧ୍ୟ ମହିଳାଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବ ଭାରତକୁ ଫୋକସ୍ରେ ରଖି ଓଡ଼ିଶା ପଶ୍ଚିମବଙ୍ଗ କଥା କହିବା, ୟାକୁ ମଧ୍ୟ ଫୋକସ୍ରେ ରଖି ଓଡ଼ିଶା ପଶ୍ଚିମବଙ୍ଗର କିଛି ନୂଆ ଚେହେରାଙ୍କୁ ମଧ୍ୟ ସାମିଲ କରିଛନ୍ତି। ୟା ଭିତରେ ଯଦି ଦେଖିବେ SC ST OBC ଇଏ ସବୁ ଦିଗକୁ ମଧ୍ୟ ପ୍ରଧାନମନ୍ତ୍ରୀ ଫୋକସ୍ରେ ରଖିଛନ୍ତି। ଖାସ୍ କରି 2024 ଜାତୀୟ ସମୀକରଣ ବା ନିର୍ବାଚନକୁ ଆଖି ଆଗରେ ରଖି ପାଞ୍ଚଟି ରାଜ୍ୟରେ ଯେହେତୁ ଆଗକୁ ବିଧାନସଭା ନିର୍ବାଚନ ରହିଛି, ତାକୁ ମଧ୍ୟ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳକୁ ବା ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ସାମିଲ କରିଛନ୍ତି ନୂଆ ଚେହେରାକୁ, ଯାହାକୁ ନେଇ ଚର୍ଚ୍ଚା ହେଉଛି। ୟା ଭିତରେ ଡକ୍ଟରଙ୍କ କଥା କୁହନ୍ତୁ, ଲୟରଙ୍କ କଥା କୁହନ୍ତୁ, ଇଞ୍ଜିନିୟର, ଇଏ ସବୁଙ୍କୁ ମଧ୍ୟ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫୋକସ୍ କରିଛନ୍ତି ବା ସେମାନଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦେବା ପାଇଁ ଯାଉଛନ୍ତି। ତେବେ ସନ୍ଧ୍ୟା 6ଟାକୁ ଅପେକ୍ଷା, ଶପଥ ଗ୍ରହଣ ପରେ ବା ଶପଥ ଗ୍ରହଣ ଉତ୍ସବ ପରେ କେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ଏବଂ ଖାସ୍ କରି କେଉଁମାନଙ୍କୁ କେଉଁ ଦାୟିତ୍ୱ ଦିଆଗଲା, ୟା ଭିତରେ ମଧ୍ୟ କିଛି ବୟୋଜ୍ୟେଷ୍ଠ ବର୍ତ୍ତମାନ ଇସ୍ତଫା ଦେଇଥିବା କଥା ଚର୍ଚ୍ଚା ହେଉଛି ବା ସାମ୍ନାକୁ ଆସୁଛି। ତେବେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଅଜୟ ମିଶ୍ର, ରାଜେନ୍ଦ୍ର ଅଗ୍ରୱାଲ, ବରୁଣ ଗାନ୍ଧି, ରାଜୀବ ରଞ୍ଜନ, ନାରାୟଣ ରାଣେ, ସୁଶୀଲ ମୋଦି, ମୀନାକ୍ଷୀ ଲେଖି, ରୀତା ବହୁଗୁଣା ଯୋଶୀ ପ୍ରମୁଖଙ୍କ ମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। କ୍ୟାବିନେଟ୍ ସମ୍ପ୍ରସାରଣ ପୂର୍ବରୁ ଅନେକ ମନ୍ତ୍ରୀ ଇସ୍ତଫା ଦେଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ରମେଶ ପୋଖରିଆଲ ନିଶଙ୍କ, ସନ୍ତୋଷ ଗଙ୍ଗୱାର, ଦେବଶ୍ରୀ ଚୌଧୁରୀ, ସଦାନନ୍ଦ ଗୌଡ଼ବା ଇସ୍ତଫା ଦେଇଥିବା କଥା କୁହାଯାଉଛି। ଏହା ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଓଡ଼ିଶାରୁ ଇସ୍ତଫା ଦେଇଥିବା କଥା ମଧ୍ୟ କୁହାଯାଉଛି। ସେପରି 3 ଜଣ ମନ୍ତ୍ରୀଙ୍କୁ ପଦୋନ୍ନତି ମିଳିପାରେ, ଖାସ୍ କରି ପାଖାପାଖି 6 ଜଣ ମନ୍ତ୍ରୀଙ୍କୁ ମଧ୍ୟ ବର୍ତ୍ତମାନ ପ୍ରମୋସନ ମିଳିପାରେ ବୋଲି ସୂଚନା ଆସୁଛି। ଅନୁରାଗ ଠାକୁରଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇପାରେ। ତେବେ ଆଜି ହେବାକୁ ଥିବା କ୍ୟାବିନେଟ୍ ସମ୍ପ୍ରସାରଣରେ ମୋଟ 43 ମନ୍ତ୍ରୀ ଶପଥ ନେଇପାରନ୍ତି। ଅନ୍ୟପଟେ ନୂଆ ମନ୍ତ୍ରାଳୟ, ମିନିଷ୍ଟ୍ରି, କର୍ପୋରେସନ ଦାୟିତ୍ୱ କାହା ପାଖରେ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆଗକୁ 5ଟି ରାଜ୍ୟର ନିର୍ବାଚନ ଥିବାରୁ ତା ଉପରେ ମଧ୍ୟ ଫୋକସ୍ ରହିପାରେ। ଆଗକୁ ଉତ୍ତରପ୍ରଦେଶ, ଗୁଜରାଟ, ମଣିପୁର, ପଞ୍ଜାବ, ଉତ୍ତରାଖଣ୍ଡର ନିର୍ବାଚନ ହେବାକୁ ଯାଉଛି। ୟା ଭିତରେ ଜାତୀୟ ସମୀକରଣକୁ ଆଖି ସାମ୍ନାରେ ରଖି ଏବଂ 2024 ନିର୍ବାଚନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ପଦକ୍ଷେପ ନେଇଥିବା ମଧ୍ୟ କଥା କୁହାଯାଉଛି। ତେବେ ମୋଦିଙ୍କ ବା ମୋଦିଙ୍କ ଦ୍ୱିତୀୟ ପାଳି ସରକାରର ପ୍ରଥମ ସମ୍ପ୍ରସାରଣ ଆଜି ହେଉଛି। ତେବେ ପ୍ରଥମ ସମ୍ପ୍ରସାରଣ ଇଏ ଗୋଟିଏ ଐତିହାସିକ ସମ୍ପ୍ରସାରଣ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଆମ ସହିତ ଯେଉଁ ବରିଷ୍ଠ ସାମ୍ବାଦିକମାନେ ଯୋଡ଼ି ହୋଇଥିଲେ, ଖାସ୍ କରି ଓଡ଼ିଶା କଥା ଯଦି ଦେଖିବା, ଯେତେବେଳେ ପୂର୍ବରୁ UPA ସରକାର ଥିଲା ସେତେବେଳେ ଓଡ଼ିଶାକୁ ସେଭଳି କିଛି ମନ୍ତ୍ରୀ ପଦ ମିଳୁନଥିଲା ବା ଓଡ଼ିଶାରୁ ଖାସ୍ କରି ଯେଉଁମାନଙ୍କୁ ପ୍ରାୟୋରିଟି ଦିଆଯାଉନଥିଲା ଆଉ ଯେଉଁମାନଙ୍କୁ ଯେଉଁ ବିଭାଗ ଦିଆଯାଉଥିଲା ସେଥିରେ ସେମାନଙ୍କୁ ସେତେ ସେମାନଙ୍କର ଦାୟିତ୍ୱ ନଥିଲା। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ ବା NDA ସରକାର ଆସିଲା, ତାପରେ ଓଡ଼ିଶାକୁ ଫୋକସ୍ କରାଯାଇଛି। ଓଡ଼ିଶାରୁ ଯଦି ଖାସ୍ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ପ୍ରତ୍ୟେକଟି ସମୟରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି, ଯାହାକୁ ମଧ୍ୟ ସେ ସୁଚାରୁ ରୂପେ ତୁଲାଇଛନ୍ତି। ତାପରେ ତାଙ୍କର ପ୍ରମୋସନ ହୋଇଥିବା ଏବଂ ଏକାଧିକ ମିନିଷ୍ଟ୍ରିରେ ମଧ୍ୟ ସେ କାର୍ଯ୍ୟଭାର ତୁଲାଇଥିବା ଚିତ୍ର ସାମ୍ନାକୁ ଆସୁଛି। ୟା ଭିତରେ ପୁଣି ଓଡ଼ିଶାକୁ 2ଟି ମିନିଷ୍ଟ୍ରି ପଦ ଆସୁଛି ବା 2 ଜଣ ନୂଆ ଚେହେରା ମିନିଷ୍ଟ୍ରି ମନ୍ତ୍ରୀ ଯଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି, ଯାହାକୁ ନେଇ ଓଡ଼ିଶାର ଯେତେବେଳେ ଡେଭଲପମେଣ୍ଟ କଥା କହିବା, ଓଡ଼ିଶାର ଉନ୍ନତି କ'ଣ ଦିଗରେ, ଇଏ ମଧ୍ୟ ଏକ ବଡ଼ ବୁଷ୍ଟର ବୋଲି ଆଲୋଚନା ହେଉଛି। ତେବେ ପୁରା ଚିତ୍ର ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ସନ୍ଧ୍ୟା 6ଟାରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ଉତ୍ସବ ହେବ, ତାପରେ ପୁରା ଚିତ୍ର ସାମ୍ନାକୁ ଆସିବ। ବର୍ତ୍ତମାନ ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ ଜଣାଇବି। ଶ୍ରୀଯୁକ୍ତ ସାହୁ, ନୂଆ ମନ୍ତ୍ରିମଣ୍ଡଳର ରୂପରେଖକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ? ଦେଖନ୍ତୁ, ନୂଆ ମନ୍ତ୍ରିମଣ୍ଡଳ ଏଥରକ ଯୋଉଟା ହଉଛି, ଅନେକ ଆଲୋଚନା ପର୍ଯ୍ୟାଲୋଚନା ତାପରେ ହଉଛି, କିନ୍ତୁ ଆପଣ ଯଦି ଭଲ କରି ତାକୁ ମାର୍କ କରିବେ, ମଣ୍ଡଳ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦେଖାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି କ୍ୟାରିୟର ପ୍ରଫେସନାଲ୍ସ ମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି ଇନ୍ କମ୍ପାରିଜନ୍ ଟୁ କ୍ୟାରିୟର ପଲିଟିସିଆନ୍ସ। ମୋର କହିବାର ଅର୍ଥ ହେଉଛି,
ଆପଣ ଯଦି ଦେଖିବେ ଏଇ ଯୋଉ ଲିଷ୍ଟଟାକୁ ଦେଖିବେ ଏଥିରେ ଦେଖିବେ ପାଞ୍ଚ ଜଣ ପାଖାପାଖି ଆପଣଙ୍କର ଇଞ୍ଜିନିୟର ଅଛନ୍ତି, ଛଅରୁ ସାତ ଡକ୍ଟର୍ସ ଅଛନ୍ତି ଏବଂ ସାତ ଜଣ ପାଖାପାଖି ଆପଣଙ୍କର ରହିଛନ୍ତି ତା ଦେହରେ ଓକିଲ ରହିଛନ୍ତି ଏବଂ ଏମାନଙ୍କୁ ଯଦି ଆପଣ ଦେଖିବେ ଏମାନେ ହେଉଛନ୍ତି କ୍ୟାରିୟର ପ୍ରଫେସନାଲ ଯୋଉମାନେ ଅତୀତରେ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ଏବଂ ତା ଛଡା ଆପଣ ଦେଖିବେ 46 ଜଣ ମନ୍ତ୍ରୀ ରହୁଛନ୍ତି ଯୋଉମାନେ ପୂର୍ବରୁ ସେମାନେ ଅନେକ ଗୁଡିଏ ମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ଦକ୍ଷତା ସମୁଛନ୍ତି ଅର୍ଥାତ୍ କ୍ୟାରିୟର ପ୍ରଫେସନାଲ ମାନଙ୍କ ସହିତ ପୂର୍ବ ଅଭିଜ୍ଞତା ଦକ୍ଷତାକୁ ଏଥିରେ ଗୋଟେ ଗୁରୁତ୍ୱ ଦେଇଛନ୍ତି ତ ଏଥିରୁ ଅନୁମାନ କରାଯାଉଛି ଯେ ଏମାନଙ୍କୁ ଦାୟିତ୍ୱ ଦେଇକିରି କିଛି ବରିଷ୍ଠ ନେତାକୁ ଆଗାମୀ ଦିନରେ ଯୋଉ ଆପଣଙ୍କର ବିଭିନ୍ନ ରାଜ୍ୟରେ 5ଟି ରାଜ୍ୟରେ ନିର୍ବାଚନ ଅଛି ସେ ନିର୍ବାଚନରେ ସେମାନଙ୍କ ପ୍ରତିନିଧି ସେମାନଙ୍କର ଯୋଉ ଅଭିଜ୍ଞତାକୁ ରାଜନୈତିକ ଅଭିଜ୍ଞତାକୁ ପ୍ରୟୋଗ କରିବାକୁ ଚାହୁଁଛନ୍ତି ଏବଂ 2024 ଲାଗି ସେମାନଙ୍କୁ ସେ କାର୍ଯ୍ୟରେ ନିୟୋଜିତ କରିବାକୁ ଚାହୁଁଛନ୍ତି ଏବଂ ଆଉ ଗୋଟେ କଥା ଯଦି ଆପଣ ଦେଖିବେ ଯେ ମନ୍ତ୍ରିମଣ୍ଡଳରେ ଯୋଉମାନେ ସ୍ଥାନ ପାଉଛନ୍ତି ସେଠାରେ ଆପଣଙ୍କର ଯୋଉ ରିଜିଓନାଲ ରିପ୍ରେଜେଣ୍ଟେସନ ବା ବିଭିନ୍ନ ଅଞ୍ଚଳକୁ ସେଥିରେ ପ୍ରତିନିଧିତ୍ୱ କରିବା ପାଇଁ ବେଶୀ ସୁଯୋଗ ଦିଆଯାଉଛି ପ୍ରାୟତଃ 25 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନେତାମାନେ ଏଥିରେ ପ୍ରତିନିଧିତ୍ୱ ପାଉଛନ୍ତି ଆଉ ଗୋଟେ କଥା ଆପଣ ଦେଖିବେ ଆପଣ ବିଭିନ୍ନ କମ୍ୟୁନିଟି ଯେହେତୁ ଅଛନ୍ତି ସଂଖ୍ୟାଲଘୁ 5 ଜଣଙ୍କ ପାଖାପାଖି ଲୋକଙ୍କୁ ନିଆଯାଉଛି ତା ଭିତରେ ଆପଣଙ୍କର ଆଦିବାସୀ ସମ୍ପ୍ରଦାୟରୁ ପାଖାପାଖି 7ରୁ 8 ମନ୍ତ୍ରୀ ଏଥିରେ ସ୍ଥାନ ପାଉଛନ୍ତି 11 ଜଣ ମହିଳା ପାଉଛନ୍ତି ଅର୍ଥାତ୍ ଆପଣ ଜାତି ସମୀକରଣ ଦେଖନ୍ତୁ ଜେଣ୍ଡର ସମୀକରଣ ଦେଖନ୍ତୁ ଅର୍ଥାତ୍ ମହିଳାମାନଙ୍କୁ ଆଡେକ୍ୱେଟ ରିପ୍ରେଜେଣ୍ଟେସନ ଦିଆଯାଉଛି 11 ଜଣ ମହିଳାଙ୍କୁ ପାଖାପାଖି ନିଆଯାଉଛି ତ ସମସ୍ତଙ୍କୁ ମୋଟାମୋଟି ଭାବରେ ସବୁ ବର୍ଗର ଲୋକଙ୍କୁ ନିଆଯାଉଛି ସବୁ ଜାତିର ଲୋକଙ୍କୁ ନିଆଯାଉଛି ସବୁ ଆପଣଙ୍କର ଅଞ୍ଚଳକୁ ପ୍ରତିନିଧିତ୍ୱ ଯାଉଛି କେବଳ ଅଞ୍ଚଳ ନାହିଁ ମହାରାଷ୍ଟ୍ର ଭଳି ଅଞ୍ଚଳ ରାଜ୍ୟ ବା ଆପଣଙ୍କର ଉତ୍ତରପ୍ରଦେଶ ଭଳି ଯେଉଁ ରାଜ୍ୟ ଅଛି ସେଠି 3-4 ଲେଖା ସବ୍ ରିଜିଅନ ଅଛି ମାନେ ଉପ ଅଞ୍ଚଳ ରହିଛି ଯେମିତି ଆମ ଓଡ଼ିଶାର ଆପଣ ଦେଖନ୍ତୁ ଗୋଟାଏ ଉପକୂଳ ଅଞ୍ଚଳ ପଶ୍ଚିମାଞ୍ଚଳ 2 ଆପଣଙ୍କର ସବ୍ ରିଜିଅନ ରହିଛି ସେମିତି ବିଭିନ୍ନ ସବ୍ ରିଜିଅନ୍ସକୁ ମଧ୍ୟ ରିପ୍ରେଜେଣ୍ଟେସନ ଦେବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ କରାଯାଇଛି ମୋଟାମୋଟି ଭାବରେ ଏଇ ଯୋଉ ମନ୍ତ୍ରିମଣ୍ଡଳକୁ 2022 ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ 2024 ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଗୋଟିଏ ସକ୍ରିୟ ସମର୍ଥ ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିବେ ଯାହାକି ବର୍ତ୍ତମାନ ଯୋଉମାନେ ବିରୋଧୀ ଦଳମାନେ ସକ୍ରିୟ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କୁ ସରକାରଙ୍କ ବିଭିନ୍ନ ପ୍ରସଙ୍ଗରେ ଦରଦାମ ବୃଦ୍ଧି ହେଉ ପେଟ୍ରୋଲ ଦର ବୃଦ୍ଧି ହେଉ କିମ୍ବା କୋଭିଡ ମ୍ୟାନେଜମେଣ୍ଟ କଥା ହେଉ ଏଇ ନେଇକି ଯୋଉ ପ୍ରସଙ୍ଗରେ ସେମାନେ ସଂଗଠିତ ହେବାକୁ ଚେଷ୍ଟା କରୁଛନ୍ତି ଘେରିବାକୁ ଚେଷ୍ଟା କରୁଛନ୍ତି ସେ ସୁଯୋଗ ତାଙ୍କୁ ନ ଦିଆଯାଉ ଏବଂ ସେ ସୁଯୋଗ କିଭଳି ନ ଦିଆଯିବ ପ୍ରଦର୍ଶନ ମାଧ୍ୟମରେ ଯଦି ଗୋଟେ ଭଲ ମନ୍ତ୍ରିମଣ୍ଡଳ ଗଠନ ହେବ ଭଲ ପ୍ରଦର୍ଶନ ଦେବ ଦିଆଯାଇପାରିବ ତାହେଲେ ବିରୋଧୀମାନେ ତାଙ୍କର ଯୋଉ ଉଦ୍ୟମ କରୁଛନ୍ତି ଘେରିବା ପାଇଁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ ଖାସ କରି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ନୂଆ ମନ୍ତ୍ରିମଣ୍ଡଳରେ ଖାସ କରି ଏମିତି 14 ଜଣ ମନ୍ତ୍ରୀଙ୍କୁ ନିଆଯାଇଛି ଯେଉଁମାନଙ୍କ ବୟସ ହେଉଛି 50 ବର୍ଷରୁ କମ୍ ଯେହେତୁ ଗୋଟେ ୟଙ୍ଗ ମିନିଷ୍ଟ୍ରି ହେବା ପାଇଁ ଯାଉଛି ଖାସ କରି ଯେତେବେଳେ କୁହାଯାଉଛି ଯେ ବର୍ତ୍ତମାନ COVID-19 ପରେ ସିଚୁଏସନ୍ କେବଳ ଦେଶ କଥା କହିବାନି ସାରା ବିଶ୍ୱରେ ମଧ୍ୟ ସମାନ ପରିସ୍ଥିତି ଉପୁଜୁଛି ଅର୍ଥନୈତିକ କଥା କୁହନ୍ତୁ କିମ୍ବା ଦରଦାମ ବୃଦ୍ଧି ଆପଣ ଯେଉଁ କଥା କହୁଥିଲେ ଏମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜେସ୍ ରହିବ ଏ ମନ୍ତ୍ରୀମାନଙ୍କ ପାଇଁ ମନ୍ତ୍ରିମଣ୍ଡଳର ହାରାହାରି ବୟସ ଯାହା ଦେଖାଯାଉଛି 58 ରହିବ ଆପଣଙ୍କର ମାନେ 14 ଜଣ 50 ବର୍ଷରୁ କମ୍ ଅଛନ୍ତି ଅନ୍ୟମାନେ 50ରୁ ଉର୍ଦ୍ଧ୍ୱ ଅଛନ୍ତି ଏମିତି ହାରାହାରି ବୟସ 58 ରହିବ ବୋଲି ଆକଳନ କରାଯାଉଛି କିନ୍ତୁ ଏମାନେ ଯେମିତି ଆମେ ଯୋଉଟା ପ୍ରଥମରୁ ଆଲୋଚନା କ୍ୟାରିୟର ଅଛନ୍ତି ଦେନ୍ କ୍ୟାରିୟର ପଲିଟିସିଆନ୍ସ କ୍ୟାରିୟର ପ୍ରଫେସନାଲ୍ସ ମାନେ ରହୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଅପେକ୍ଷା ରହିବ ସେମାନଙ୍କ ଠାରୁ ଯେ ଏମାନେ ତାଙ୍କର ପୂର୍ବ କ୍ୟାରିୟର ମାନେ ଯୋଉଭଳି ପୂର୍ବ କ୍ୟାରିୟର ମାନଙ୍କରେ ଯୋଉଭଳି ଉତ୍ତମ ପ୍ରଦର୍ଶନ ଦେଇଥିଲେ ସେଇଭଳି ଯେତେବେଳେ ମନ୍ତ୍ରଣାଳୟ ସମ୍ଭାଳିବେ ସେମିତି ଉତ୍ତମ ପ୍ରଦର୍ଶନ ଦେବେ ସେ ଉତ୍ତମ ପ୍ରଦର୍ଶନ ମାଧ୍ୟମରେ ସେମାନେ ଜନସାଧାରଣଙ୍କର ପ୍ରଶଂସା ସମଟିବେ ସେଇ ପ୍ରଶଂସା ଧୀରେ ଧୀରେ ଆପଣଙ୍କ ଭୋଟକୁ କନ୍ଭର୍ଟ ହେବ 2022 ଏବଂ 2024 ଆପଣଙ୍କର ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ ନୂଆ ମନ୍ତ୍ରିମଣ୍ଡଳ ପାଇଁ ନୂଆ ଚ୍ୟାଲେଞ୍ଜେସ୍ ଅନେକ ଗୁଡ଼ିଏ ସାମ୍ନାରେ ରହିଛି ଖାସ କରି ସନ୍ଧ୍ୟା 6 ପରେ ହିଁ ପୁରା ଚିତ୍ର ସାମ୍ନାକୁ ଆସିବ କେଉଁ ନୂଆ ଚେହେରା ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ଏମାନେ ଖାସ କରି କେଉଁମାନଙ୍କୁ କେଉଁ ବିଭାଗର ଦାୟିତ୍ୱ ଦିଆଯାଇଛି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ିଥିବାରୁ ଏବଂ ଆପଣଙ୍କର ତମାମ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ଷମା କରିବେ ଯେ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଦାସ ଆପଣଙ୍କ ଆଲୋଚନାକୁ ସ୍ୱାଗତ ଜଣାଇବି ଶ୍ରୀଯୁକ୍ତ ଦାସ ଯଦିଓ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇନି କିନ୍ତୁ ଚର୍ଚ୍ଚା ହେଉଛି ଯେ ନୂଆ ମନ୍ତ୍ରିମଣ୍ଡଳରେ
ବା ନୂଆ ମନ୍ତ୍ରିମଣ୍ଡଳର ରୂପରେଖ କିଛି ଭିନ୍ନ ଧରଣର ପ୍ରଧାନମନ୍ତ୍ରୀ ଆଣିଛନ୍ତି ଯାହା ଐତିହାସିକ, ଖାସ କରି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆଜି ମୋଦିଙ୍କ ଦ୍ୱିତୀୟ ପାଳି ସରକାରର ପ୍ରଥମ ସମ୍ପ୍ରସାରଣ, ସନ୍ଧ୍ୟା 6ଟାରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ହେବ ଏବଂ ଶପଥ ଗ୍ରହଣ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅନେକ ନେତାଙ୍କର ସିଓ ଛୁଟି ଥିଲା। ନୂଆ ମନ୍ତ୍ରୀ ହେବାକୁ ଥିବା ନେତାମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଥିଲେ ଏବଂ ସେମାନଙ୍କ ଭିତରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା, ଯାହାକୁ ନେଇକି ଖାସ କରି ଯେଉଁ ସୂଚନା ଆସି ପହଞ୍ଚିଲା ଯେ ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ଚର୍ଚ୍ଚାକୁ ଆସିଲା ଏବଂ ସେମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି ଏବଂ ସେ ନେଇକି ମଧ୍ୟ ସ୍ପଷ୍ଟୀକରଣ ରଖିଲେ ବିଶ୍ୱେଶ୍ୱର ଟୁଡୁ ଯେ ସେମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଯାଉଛନ୍ତି, କିନ୍ତୁ ସେମାନଙ୍କୁ ପ୍ରଧାନମନ୍ତ୍ରୀ କେଉଁ ବିଭାଗର ଦାୟିତ୍ୱ ଦେଉଛନ୍ତି, କାର୍ଯ୍ୟଶୈଳୀ ସେମାନଙ୍କର କେମିତି ରହିବ, ୟା ଉପରେ ମଧ୍ୟ ଫୋକସ୍ ରହିବ। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଆଲୋଚନାକୁ ସ୍ୱାଗତ ଜଣାଇବି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯଦିଓ ଚିତ୍ର ସାମ୍ନାକୁ ବା ସ୍ପଷ୍ଟୀକରଣ ନ ହୋଇଛି, ଚିତ୍ର ସ୍ପଷ୍ଟ ନ ଆସିଛି, ୟା ଭିତରେ କିନ୍ତୁ ଯେଉଁ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଇଏ ସମ୍ପ୍ରସାରଣ ଗୋଟେ ଐତିହାସିକ ସମ୍ପ୍ରସାରଣ, ଖାସ କରି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଯାହା ଦେଖୁଛି ଏଇ ଯୋଉ ସମ୍ପ୍ରସାରଣ ହଉଛି, ଅଦଳ ବଦଳୁଛି, ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅତ୍ୟନ୍ତ ଗୋଟେ ସାହସିକ ପଦକ୍ଷେପ ମୁଁ କହିବି। ଆଜ୍ଞା, ମୁଁ ଭାବୁଛି ଏତେ ମନ୍ତ୍ରୀ କିଛି ଡ୍ରପ୍ କରିବା, ନୂଆ ମନ୍ତ୍ରୀ ନବା ଏବଂ ଯୋଉ ମନ୍ତ୍ରୀଙ୍କୁ ନିଆହଉଛି ତାକୁ ଦକ୍ଷତା ଭିତରେ ନିଆଯିବା, ପ୍ରଫେସନାଲ ଲୋକଙ୍କୁ ନିଆଯିବା, ଟ୍ୟାଲେଣ୍ଟେଡ୍ ଲୋକମାନଙ୍କୁ ନିଆଯିବା, ୟଙ୍ଗ ଲୋକମାନଙ୍କୁ ନିଆଯିବା ଏବଂ ସେଥିରେ ସାମାଜିକ ସମୀକରଣକୁ ମଧ୍ୟ ଗୁରୁତ୍ୱ ଦେବା ହଉଛି ବହୁତ ବୋଲ୍ଡ ଷ୍ଟେପ। ଏବଂ ଏଭଳି ଗୋଟେ ପଦକ୍ଷେପରେ ସ୍ୱାସ୍ଥ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କୁ ଏମାନଙ୍କୁ ମଧ୍ୟ ବାଦ କରାହଉଛି, ଭାବୁଛି ଏଭଳି ଗୋଟେ ସାହସିକ ପଦକ୍ଷେପ ମୁଁ ଭାବୁଛି ବହୁତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମୁଁ ଆଗରୁ ଦେଖିଛି, କିନ୍ତୁ ଇଏ ଗୋଟେ ଅତ୍ୟନ୍ତ ସାହସିକ ପଦକ୍ଷେପ ମୁଁ କହିବି। ମାନେ ଯାହା କୁହନ୍ତି ଗୋଟେ ସାହସିକ ପଦକ୍ଷେପ, ଦେଖୁ ସ୍ୱାସ୍ଥ୍ୟମନ୍ତ୍ରୀ ଯାଉଛନ୍ତି, ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ବି ଯାଉଛନ୍ତି, ଶିକ୍ଷାମନ୍ତ୍ରୀ ବି ଯାଉଛନ୍ତି, ଯୋଉଗୁଡା ନେଇକି ଆଲୋଚନା ହଉଥିଲା, ବହୁତ ଆଡ଼େ କଥାବାର୍ତ୍ତା ହଉଥିଲା, ଯେଉଁମାନଙ୍କୁ ପରଫରମାନ୍ସ ନେଇକି ଲୋକଙ୍କ ଭିତରେ ସନ୍ଦେହ ହଉଥିଲା, ତାକୁ ନେଇକି ଏକ ଗୋଟେ ସାହସିକ ପଦକ୍ଷେପ ନେବା ଏବଂ ମନ୍ତ୍ରୀମାନଙ୍କୁ ଟ୍ୟାଲେଣ୍ଟେଡ୍ ଲୋକମାନଙ୍କୁ ଆଣିବା, ଦକ୍ଷ ପ୍ରଶାସନିକ ଦକ୍ଷତା ଦେବା ଏବଂ ସେଥିରେ ଦେଖନ୍ତୁ ଅଧିକା ସଂଖ୍ୟାରେ ପ୍ରଫେସନାଲ ଲୋକମାନଙ୍କୁ ମାନଙ୍କୁ ଏବଂ ଦକ୍ଷ ଲୋକମାନଙ୍କୁ ଅଣା ହେଇଛି, ୟଙ୍ଗ ହେଲେ ମଧ୍ୟ ସେମାନେ ନୂଆ ହେଇପାରନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନଙ୍କୁ ଅଣା ହଉଛି ଦକ୍ଷତା ଆଣିବା ପାଇଁ, କିନ୍ତୁ ଆଭରେଜ ଏଜ୍ ମଧ୍ୟ ବି ଗୋଟେ ସନ୍ତୁଳନ ରଖା ହେଇଛି, ଯେମିତି ଭାବରେ ଗୋଟେ ବୟସ୍କ ମନ୍ତ୍ରିମଣ୍ଡଳ କେହି କହିପାରିବେନି। ଆଜ୍ଞା, ତେବେ ୟଙ୍ଗ ଲୋକମାନଙ୍କୁ ନେଇକି ମଧ୍ୟ ଗୋଟେ ଦକ୍ଷ ମନ୍ତ୍ରିମଣ୍ଡଳ ହେଇପାରିବ, ସେଥିପାଇଁ ସେ ଅବକାଶ ସେ କରିଛନ୍ତି। ମୁଁ ତୁମକୁ କହିବି ପ୍ରଧାନମନ୍ତ୍ରୀଙ୍କ ତାଙ୍କର କଣ ହବ ପରଫରମାନ୍ସ, ତାପରେ ଦକ୍ଷତାର କହି ହବନି, ବର୍ତ୍ତମାନ ଗୋଟେ ସାହସିକ ପଦକ୍ଷେପ ସେ ନେଇଛନ୍ତି। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଦେଖନ୍ତୁ ପୁଣି ଓଡ଼ିଶାରୁ ଦୁଇ ଜଣଙ୍କ ନାଁ ଚର୍ଚ୍ଚିତ ବା ଚର୍ଚ୍ଚା ହେଉଛି ଯେ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି, କେମିତି ଦେଖୁଛନ୍ତି ଏହାକୁ? ମୁଁ ଭାବୁଛି ବିଶ୍ୱେଶ୍ୱର ମନ୍ତ୍ରିମଣ୍ଡଳ ଯିବା, ଜଣେ ଆଦିବାସୀ ଯୁବକ ଭାବରେ ଯିବା ମୁଁ ଭାବୁଛି ବହୁତ ଭଲ। ମାନେ ଓଡ଼ିଶାରେ ଓଡ଼ିଶାରେ ଯଦି ବିଜେପିର କ୍ରମାଗତ ଯୋଉ ଶକ୍ତି ବୃଦ୍ଧିରେ ଆଦିବାସୀ ପୂର୍ଣ୍ଣ ଭୂମିକା ଅସ୍ୱୀକାର କରିପାରିବେ ଏବଂ ଝାଡ଼ଖଣ୍ଡର ରାଜ୍ୟପାଳ ପଦରୁ ବର୍ତ୍ତମାନ ତାଙ୍କୁ ତ ଆଉ ତାଙ୍କର ହେଲାନି, ସେ ଦୃଷ୍ଟିରୁ ମଧ୍ୟ ବି ମୟୂରଭଞ୍ଜକୁ ଦୃଷ୍ଟି ଦେଇ ଆଦିବାସୀ ସମ୍ପ୍ରଦାୟ ପ୍ରତି ଗୁରୁତ୍ୱ ଦେଇ ୟଙ୍ଗ ଲୋକ ଭଲ ଲୋକ ଜଣେ କରାଯାଇଛି, ସେ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ଯୋଉ କଥା ହଉଛି, ଅଶ୍ୱିନୀ ବୈଷ୍ଣବ କଥାରେ କହୁଛି ଓଡ଼ିଶା ଶାସକ ଦଳ ବି ଖୁସି ହବ, କାରଣ ସେମାନେ ମଧ୍ୟ ଯାଆନ୍ତି, କିନ୍ତୁ ତାଙ୍କର ସବୁଠୁ ବଡ କଥା ଅଛି ଅଶ୍ୱିନୀ ବୈଷ୍ଣବଙ୍କର, ମୁଁ ତାଙ୍କୁ ଜଣେ ଓଡ଼ିଆର ଲୋକ ହିସାବରେ ନିହାଉଛନ୍ତି ମୁଁ କହିବିନି, ତାଙ୍କର ଜଣେ ଦକ୍ଷତା ସମ୍ପନ୍ନ ଲୋକ ସିଏ, ତାଙ୍କର ତ ପ୍ରଶାସନିକ ଦକ୍ଷତା ଅଛି, ତାଙ୍କର ଯଦି ଆକାଡେମିକ କ୍ୱାଲିଫିକେସନ ଆପଣ ଦେଖିବେ ମୁଁ ଭାବୁଛି ଜଣେ ୱାନ୍ ଅଫ୍ ଦି ମୋଷ୍ଟ ଟ୍ୟାଲେଣ୍ଟେଡ୍ ପର୍ସନ ସିଏ, ତ ସେଇ ଦୃଷ୍ଟିରୁ ତାଙ୍କୁ ନିହାଇଛି। ମୁଁ ଭାବୁଛି କୌଣସି ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ବିଭାଗରେ ତାଙ୍କୁ ଦାୟିତ୍ୱ ଦିଆଯିବ, ସେ ଜଣେ ଇଣ୍ଟରପ୍ରିନର, ତାଙ୍କର ପ୍ରଶାସନିକ ଦକ୍ଷତା ଅଛି, ସେଇ ହିସାବରେ ବିଚାର କରି ତାଙ୍କୁ ନେଇଛନ୍ତି। ମୁଁ ଜଣେ ଓଡ଼ିଶା ରାଜନୀତି ଉପରେ ତାର ବିଶେଷ କିଛି ପ୍ରଭାବ ପଡିବ ସେ କଥା ମୁଁ ଭାବୁନି। ଆଜ୍ଞା, ତେବେ ଶ୍ରୀଯୁକ୍ତ ଦାସ, ଦେଖନ୍ତୁ ଖାସ କରି ଯଦି ଦେଖିବା ପ୍ରଧାନମନ୍ତ୍ରୀ ଏଥିରେ ସବୁ ବର୍ଗର ଯେଉଁ ନେତା ମନ୍ତ୍ରୀ ରହିଛନ୍ତି ସେମାନଙ୍କୁ ଫୋକସ୍ କରିଛନ୍ତି, ଯେମିତିକି ଆପଣ ଦେଖନ୍ତୁ ମହିଳାଙ୍କ କଥା ଏବଂ ୟା ସହିତ ଏସ୍ସି ଏସ୍ଟି ଓବିସି ଇଏ ସବୁ କ୍ଷେତ୍ର କଥା କୁହନ୍ତୁ, ଏବଂ ଯଦି ଧର୍ମ କଥା ଯଦି ଦେଖିବେ ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ବୌଦ୍ଧି ହୁଅନ୍ତୁ, ଏବଂ ଯଦି ଦେଖିବେ ଇଏ ସବୁ ବର୍ଗକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମଧ୍ୟ ଫୋକସ୍ କରିଛନ୍ତି, ଯେଉଁମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରିମଣ୍ଡଳରେ। ଏଇଟା ମଧ୍ୟ ଆବଶ୍ୟକ ଥିଲା,
ଯୋଉ ଧରଣର ଧାରଣା ଏ ସରକାର ବିଷୟରେ ବାହାରେ ସୃଷ୍ଟି ହେବାକୁ ଯାଉଛି ତାକୁ ବଦଳିବା ପାଇଁ ଏଇଟା ଦରକାର ଥିଲା। ଏବଂ ଏ ସଂକ୍ରାନ୍ତରେ ସୂଚନା ମୁଁ ଭାବୁଛି ଆର୍ଏସ୍ଏସ୍ର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି ଯେ ହିନ୍ଦୁ ହୁଅନ୍ତୁ ମୁସଲମାନ ହୁଅନ୍ତୁ ସେମାନଙ୍କର ଡିଏନ୍ଏ ସମାନ, ଯୋଉମାନେ ବିରୋଧ କରୁଛନ୍ତି ସେ ଭୁଲ କରୁଛନ୍ତି, ଏ ସୂଚନା ମଧ୍ୟ ସେ ଦେଇଥିଲେ। ମୁଁ ପ୍ରଧାନମନ୍ତ୍ରୀ ଏଇଟା କରିଛି, ସମାଲୋଚନା କରିଥାନ୍ତି କିଛି ଲୋକ, ତାଙ୍କୁ ଉଚିତ ଜବାବ ମଧ୍ୟ ଏ ମାଧ୍ୟମରେ ଗୋଟେ ଦିଆଯିବ। ବହୁତ ବହୁତ ଧନ୍ୟବାଦ ସୁଯୁକ୍ତ ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ।